Lord. Selamat pagi, Bore. Namaskar. Prabhu Jisu Krishna Namare. Apro Manungu. Prabhu Jisu Namare. Prabhu Ka Upasthiti Ko Swagat Karuchi. Vishwas Karuchi. Prabhu Amanungu Aji Katha Kahibe. Ajira Bakya Heuchi. Timing of God. Apan Jananti. ଯେତେବେଳେ ଯେତେବେଳେ ଆମେ ଯେତେବେଳେ ପ୍ରାର୍ଥନା କରୁ ପ୍ରଭୁ ଆମକୁ ଉତ୍ତର ହଁରେ ଦିଅନ୍ତି, କେତେବେଳେ ନାଇଁରେ ଦିଅନ୍ତି। ଯେତେବେଳେ କେତେବେଳେ ଆମେ ଯଦି ଆମ ଜୀବନ ଠିକ୍ ନଥାଏ ତାହେଲେ କ'ଣ ହୁଏ ଜାଣନ୍ତୁ, ଜାଣିଛନ୍ତି ସେ ଚାହାନ୍ତି ଆମେ ତାଙ୍କଠାରେ ସମର୍ପିତ ହେଉ, ଯେମିତି ତାଙ୍କ ଇଚ୍ଛା ଆମେ ଜାଣିପାରୁ। ଆଉ ଜାଣିଛନ୍ତି ପ୍ରଭୁଙ୍କ ଇଚ୍ଛା ଯେ ପର୍ଯ୍ୟନ୍ତ ଆମ ଜୀବନରେ ସଫଳ ହୋଇନାହିଁ ସେ ପର୍ଯ୍ୟନ୍ତ ଆମକୁ ମଧ୍ୟ ତାଙ୍କୁ ଖୋଜିବାକୁ ପଡ଼ିବ। ସେଇଦିନ ଯେମିତି ଆଜିର ବାକି ହେଉଛି ଟାଇମିଂ ଅଫ୍ ଗଡ୍, ଆମେ ଈଶ୍ୱରଙ୍କ ସମୟକୁ ୱେଟ୍ କରିବାକୁ ଛାଡ଼ିଦେଲେ ଯଦି ଆମେ ଆଗକୁ ବଢ଼ିଯାଉ ତାହେଲେ ଆମକୁ ସମସ୍ୟା ହେବ। ତାହେଲେ ଆମେ ଈଶ୍ୱରଙ୍କ ସମୟକୁ ଅପେକ୍ଷା କରୁ, ଯେମିତି ଲେଖାଇଛି ଗୀତ ସଂହିତା 25:3, ଯେଉଁମାନେ ସଦାପ୍ରଭୁଙ୍କର ଶରଣାଗତ ସେମାନେ ଲଜ୍ଜିତ ହେବେ ନାହିଁ, ମାତ୍ର ଯେଉଁମାନେ ଅକାରଣରେ ବିଶ୍ୱାସ ସଂକଳ୍ପ କରନ୍ତି ସେମାନେ ଲଜ୍ଜିତ ହେବେ। ଆଉ ଗୀତ 34:8 ଲେଖା ଅଛି, ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ। ଗୀତ 86:5 ଲେଖା ଅଛି, ତୁମେ ମଙ୍ଗଳମୟ କ୍ଷମା କରିବାକୁ ପ୍ରସ୍ତୁତ ହୋଇଗଲ, ପୁଣି ତୁମ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ପ୍ରତି ତୁମେ ଦୟାରେ ମହାନ। ତାହେଲେ ଆମେ ଈଶ୍ୱରଙ୍କ ସମୟକୁ ଅପେକ୍ଷା କରୁ, ଯେମିତି ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବେ। ହାଲେଲୁୟା। ଯେମିତି ଝିଅ ଝିଅଙ୍କ ସମୟରେ ଜିରିଓ ପ୍ରାଚୀର ଭସ୍ମସାତ ହୋଇଥିଲା, ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିନଥିଲା, ସେମାନେ ଯାଇ ସଦାପ୍ରଭୁଙ୍କର ପ୍ରଶଂସା କଲେ, ଗାନ କଲେ, କ'ଣ ହେଲା ନା ସଦାପ୍ରଭୁ ଜିରିଓ ପ୍ରାଚୀରକୁ ଭଗ୍ନ କଲେ। କାହିଁକି? କାରଣ ଝିଅ ପ୍ରାଚୀର ପାପମୟ ଥିଲା, ଯେଉଁଠି ପାପ ଥିବ ନା ସେଠି ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ସେ ପାପକୁ ଭାଙ୍ଗିବେ, କାହିଁକି ନା ଶାନ୍ତି ପ୍ରତିଷ୍ଠା ହେବା ଜରୁରୀ। ସେଇଦିନ ଆହୁରି ଜାଣିଛନ୍ତି ଯେତେବେଳେ ଜିଓ ସାପଟ ସମୟରେ ଜିଓଟା ଉପରେ ଯେତେବେଳେ ଅମଙ୍ଗ ସନ୍ତାନ ଗଣ, ମୟାବର ସନ୍ତାନ ଗଣ, ପୁରା ପ୍ରଦେଶ ସେଇର ପର୍ବତ ନିବାସୀମାନେ ମଧ୍ୟ ତିନିଟି ପ୍ରଦେଶ ଯେତେବେଳେ ଜିଉଟା ପ୍ରଦେଶ ବିରୁଦ୍ଧରେ ଆସିଲେ ସେ ରାଜା ଥିଲେ ଜିଓ ସାପର। ଜିଓ ସାପର ପ୍ରାର୍ଥନା କଲେ ଆଉ ସଦାପ୍ରଭୁ କ'ଣ କଲେ ଜାଣିଛନ୍ତି? ସଦାପ୍ରଭୁ କହିଲେ ତୁମେ କେବଳ ନୀରବ ରହି ପ୍ରାର୍ଥନା କର। ଏପରି ହେଲା, ସଦାପ୍ରଭୁ କାର୍ଯ୍ୟ କଲେ ସେ ଶତ୍ରୁମାନଙ୍କୁ ଭାଙ୍ଗି ପକାଇଲେ। ତାହେଲେ ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣା କରି ଦୋଷୀକୃତ ହେବ। ଗୀତ 34 ଲେଖା ଅଛି, ତାମାନେ ଆମେ ବିଶ୍ୱାସ କରୁ ଯେତେବେଳେ ଆମେ ପ୍ରାର୍ଥନା ଅପେକ୍ଷା କରୁ ଆମ ଜୀବନରେ ଈଶ୍ୱରଙ୍କ କାର୍ଯ୍ୟ ସଫଳ ହୋଇଥାଏ। ପ୍ରେଜନ ତେଣୁ ଯିଏ ଯେଉଁ ପରିମାଣରେ ଅନ୍ୟକୁ ମାପିବ ତାକୁ ସେହି ପରିମାଣରେ ମପାଇ ଦିଆଯିବ। ବିଶ୍ୱାସ କରୁଛି ଆଜିର ବାକ୍ୟ ଯେ ପରମେଶ୍ୱରଙ୍କ ସମୟକୁ ଆମେ ଅପେକ୍ଷା କରୁ, ନିଶ୍ଚୟ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଶକ୍ତି ସାମର୍ଥ୍ୟ ଶିକ୍ଷା ଚେତନା ଚାଳନା ପ୍ରେରଣା ପରାମର୍ଶ ଦେଇଛନ୍ତି। ନିଶ୍ଚୟ ସେ ଆମମାନଙ୍କୁ ସୁରକ୍ଷା ଦେବେ, ସେ ଆମମାନଙ୍କୁ ତାଙ୍କ ଇଚ୍ଛା ପାଇଁ ବ୍ୟବହାର କରିବେ। ପ୍ରେଜ୍ ଦ ଲର୍ଡ୍। ଥ୍ୟାଙ୍କ ୟୁ। ପ୍ରାର୍ଥନା କରିବା ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ, ଦିନ ପାଇଁ। ତୁମ ଇଚ୍ଛା ଆମ ଜୀବନରେ ସଫଳ ହେଉ, ତୁମର ଗୌରବ ଆମ ଜୀବନରେ ହେଉ। ଯେଉଁମାନେ ତୁମଠାରୁ ବିଶ୍ୱାସ କରିଛନ୍ତି ସେମାନଙ୍କୁ ଆଶୀର୍ବାଦ କର, ତୁମ ଇଚ୍ଛା ତୁମ ଗୌରବରେ ତୁମ ସନ୍ତୋଷରେ ତୁମ ଆଗ୍ରହରେ ସେମାନଙ୍କୁ ବ୍ୟବହାର କର। ପୂରା ପରିବାର ତୁମ ହସ୍ତରେ ଦେଉଛି, ଆମର ପ୍ରତ୍ୟେକ ଆବଶ୍ୟକ ତୁମ ହସ୍ତରେ ଦେଉଛି ପ୍ରଭୁ।
ଭଗବାନଙ୍କ ନାମରେ ତା ସଫଳ ହେବା ଦିଅ। ଧନ୍ୟବାଦ। ବିଶ୍ୱାସ କରୁଛି ପ୍ରାର୍ଥନା ଶୁଣିଲ। ତାଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍। ଥ୍ୟାଙ୍କ ୟୁ। ଗଡ୍ ବ୍ଲେସ୍ ୟୁ।